ନମସ୍କାର। ଆସନ୍ତୁ ଆଜି ଏକ ଏମିତି ସଂସ୍କୃତି ବିଷୟରେ କଥା ହେବା, ଯାହାର ମୂଳ ତ ଗୋଟିଏ ମନ୍ଦିରରେ, କିନ୍ତୁ ତାର ଶାଖା ପ୍ରଶାଖା ପୁରା ଦୁନିଆରେ ବ୍ୟାପିଛି। ହଁ, ଏହା ହେଉଛି ଜଗନ୍ନାଥ ସଂସ୍କୃତି। ତେବେ ଚାଲନ୍ତୁ, ଏହି ଜୀବନ୍ତ ପରମ୍ପରାର କାହାଣୀ ଭିତରକୁ ଯିବା। ଆପଣ କଳ୍ପନା କରନ୍ତୁ ଟିକିଏ, ନ୍ୟୁୟର୍କର ଫିଫ୍ଥ ଆଭିନ୍ୟୁ ହେଉ କି ଲଣ୍ଡନର ଟ୍ରାଫାଲଗାର ସ୍କୋୟାର କିମ୍ବା ସିଡନୀର ରାସ୍ତାଘାଟ, ପ୍ରତିବର୍ଷ ସେଠାରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ହଜାର ହଜାର ଲୋକ ଅଲଗା ଅଲଗା ଦେଶ, ଅଲଗା ଅଲଗା ସଂସ୍କୃତିରୁ ଆସି ଏକାଠି ହୁଅନ୍ତି ଆଉ ସମସ୍ତେ ମିଶି ନାଚ, ଗୀତ ଆଉ ଭକ୍ତିରେ ବଡ଼ ବଡ଼ ରଥକୁ ଟାଣନ୍ତି। ଏହା ହିଁ ତ ଆଜିକାଲିର ବିଶ୍ୱବ୍ୟାପୀ ରଥଯାତ୍ରାର ଚିତ୍ର। କିନ୍ତୁ କଥା ହେଉଛି, ଏହି ଯେଉଁ ଆଧୁନିକ, ଏତେ ବଡ଼ ବିଶ୍ୱସ୍ତରୀୟ ଉତ୍ସବ, ଏହାର ମୂଳ କେଉଁଠି? ଏହା ପଛରେ ଏମିତି କେଉଁ ପ୍ରାଚୀନ ଶକ୍ତି ଅଛି ଯେ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି? ବାସ୍, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାଲନ୍ତୁ ଆମର ଏହି ଯାତ୍ରା ଆରମ୍ଭ କରିବା। ତେବେ ଏହି ବିଶ୍ୱବ୍ୟାପୀ ଉତ୍ସବରୁ ଆସନ୍ତୁ ସିଧା ଚାଲିଯିବା ଏହାର ଉତ୍ସସ୍ଥଳକୁ, ଭାରତର ପୁରୀ ସହର, ଯେଉଁଠି ଏହି ସଂସ୍କୃତିର ହୃଦୟ ବା ପ୍ରାଣକେନ୍ଦ୍ର ରହିଛି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି କେବଳ ଗୋଟେ ଧାର୍ମିକ ବିଶ୍ୱାସ ନୁହେଁ, ଏହା ଏକ ଜୀବନଶୈଳୀ। ଆଉ ଏହାର ମୂଳ ମନ୍ତ୍ର ହେଉଛି ସମସ୍ତଙ୍କୁ ଆପଣେଇବା, ସେ ଯେକୌଣସି ଜାତି, ଧର୍ମ ବା ବର୍ଣ୍ଣର ହୁଅନ୍ତୁ ନା କାହିଁକି। ଆଉ ଏହା ହିଁ ସେହି ମୂଳଦୁଆ, ଯାହା ଉପରେ ଏତେ ବଡ଼ ପରମ୍ପରା ଆଜି ବି ଠିଆ ହୋଇଛି। ଆଉ ଏହି ମହାନ ସଂସ୍କୃତିର ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ ହେଉଛି ପୁରୀର ଶ୍ରୀମନ୍ଦିର। ସେହିଠାରେ ରତ୍ନବେଦୀ ଉପରେ ବିରାଜମାନ କରିଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଏହି ତିନି ଦିଅଁ ହିଁ ଏହି ପୁରା ସଂସ୍କୃତିର ପ୍ରାଣ। ଏବେ ଚାଲନ୍ତୁ ଦେଖିବା କେମିତି ଏହି ସଂସ୍କୃତିର ମୂଲ୍ୟବୋଧ କେବଳ ବହିପତ୍ରରେ ନାହିଁ, ବରଂ ଏହା କଳା ଆଉ ସ୍ଥାପତ୍ୟ ଭିତରେ ଜୀବନ୍ତ ହୋଇ ରହିଛି। ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତିର ସବୁଠୁ ବଡ଼ କଥା ହେଉଛି, ଏହାର ନୀତି ନିୟମ କେବଳ ପୋଥିରେ ଲେଖା ହୋଇ ରହିଯାଇନି, ବରଂ ଏହାକୁ ଓଡ଼ିଶାର ପ୍ରାଚୀନ ମନ୍ଦିର କାନ୍ଥରେ, ପଥର ଉପରେ ସବୁଦିନ ପାଇଁ ଖୋଦେଇ କରି ରଖାଯାଇଛି। ମାନେ ଏଠାରେ କଳା ହିଁ ବିଶ୍ୱାସର ଏକ ଜୀବନ୍ତ ପ୍ରମାଣ ପାଲଟିଯାଏ। ଆଉ ଏହି ଉଦ୍ଧୃତିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଜଣାପଡ଼େ ଯେ ଆମର ପ୍ରମୁଖ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ କେବଳ ଏକ ଲୋକକଳା ନୁହେଁ, ଏହାର ମୂଳ ସିଧାସଳଖ ନାଟ୍ୟଶାସ୍ତ୍ର ଭଳି ପ୍ରାଚୀନ ଗ୍ରନ୍ଥ ସହିତ ଯୋଡ଼ି ହୋଇ ରହିଛି। ଆଉ ଏହାର ପ୍ରମାଣ, ହଜାର ହଜାର ବର୍ଷର ପୁରୁଣା ମନ୍ଦିର କାନ୍ଥରେ ଥିବା ମୂର୍ତ୍ତିଗୁଡ଼ିକ ଆଜି ବି ସେହି କଥା କହୁଛନ୍ତି। ଆଉ ଏହି ଚିତ୍ରଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେହି ସମ୍ପର୍କକୁ ଦେଖାଉଛି। ଗୋଟେ ପଟେ ଅଛି ଦଶମ ଶତାବ୍ଦୀର ମନ୍ଦିର ମୂର୍ତ୍ତିରେ ଥିବା ତ୍ରିଭଙ୍ଗ ମୁଦ୍ରା, ଯାହା ଏକ ଏସ୍ ଆକୃତିର ଶରୀର ଭଙ୍ଗୀ, ଆଉ ଅନ୍ୟପଟେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଠିକ୍ ସେହି ମୁଦ୍ରାକୁ ନିଜ ନୃତ୍ୟରେ ଜୀବନ୍ତ କରୁଛନ୍ତି। ବାଃ! ପଥରରୁ ଜୀବନ ପର୍ଯ୍ୟନ୍ତ 1000 ବର୍ଷର ଏକ ନିରବଚ୍ଛିନ୍ନ ଯାତ୍ରା। କିନ୍ତୁ ଏହି ଯାତ୍ରା କ'ଣ ସବୁବେଳେ ଏତେ ସହଜ ଥିଲା? ଆଦୌ ନୁହେଁ। ଆସନ୍ତୁ ଦେଖିବା କେମିତି ଏହି ନୃତ୍ୟକଳା ଅନେକ ଐତିହାସିକ ଆହ୍ୱାନର ସାମ୍ନା କରି ଆଗକୁ ବଢ଼ିଲା। ଓଡ଼ିଶୀର ଇତିହାସ ନା ବହୁତ ନାଟକୀୟ ଘଟଣାରେ ଭରା। ଏହାର ଆରମ୍ଭ ହୋଇଥିଲା ମନ୍ଦିରର ପବିତ୍ର ମାହାରୀ ନୃତ୍ୟରୁ, କିନ୍ତୁ ତାପରେ ବାରମ୍ବାର ବାହ୍ୟ ଆକ୍ରମଣ ଯୋଗୁଁ ଏହାର ଅବନତି ଆରମ୍ଭ ହେଲା। ଆଉ ଶେଷରେ ବ୍ରିଟିଶ ଶାସନ କାଳରେ ତ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସ୍ୱାଧୀନତା ପରେ ଏହି କଳା ପୁଣିଥରେ ନିଜର ହଜିଯାଇଥିବା ଗୌରବ ଫେରି ପାଇଲା। ଏହା ଥିଲା ଏକ ପ୍ରକାରର ପୁନର୍ଜନ୍ମ। ଆଉ ଏହି ପୁନରୁତ୍ଥାନର ଶ୍ରେୟ କେତେଜଣ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କୁ ଯାଏ। 1950 ଦଶକରେ ବହୁତ ଗବେଷକ ଆଉ କଳାକାର ଏକାଠି ହେଲେ ଆଉ ଏହି କଳାର ପୁନର୍ଗଠନ କଲେ। ସେତେବେଳେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହିଁ ଏହାକୁ ଆନୁଷ୍ଠାନିକ ଭାବେ ଓଡ଼ିଶୀ ନାମ ଦେଇଥିଲେ, ଯେଉଁ ନାଁ ଆଜି ସାରା ବିଶ୍ୱରେ ପରିଚିତ। ତେବେ ଏହି ସଂସ୍କୃତି କେବଳ ମନୋରଞ୍ଜନ ବା କଳା ପ୍ରଦର୍ଶନ ପାଇଁ ନୁହେଁ, ଏହା ପ୍ରକୃତିରେ ମୂଲ୍ୟବୋଧ ଶିଖାଇବା ଆଉ ତାକୁ ସଂରକ୍ଷଣ କରିବାର ଏକ ବହୁତ ଶକ୍ତିଶାଳୀ ମାଧ୍ୟମ। ପ୍ରଫେସର ଇ ବି ଟାଇଲରଙ୍କର ଏହି କଥାକୁ ଟିକେ ବୁଝିବା। ସେ କହୁଛନ୍ତି, ସଂସ୍କୃତି ହେଉଛି ଆମେ ସମାଜରୁ ଯାହା କିଛି ବି ଶିଖୁ, ଆମର ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ସବୁକିଛି। ତେବେ ଏହି ଦୃଷ୍ଟିରୁ ଯଦି ଦେଖିବା, ଜଗନ୍ନାଥ ସଂସ୍କୃତି କେବଳ ଗୋଟିଏ ପରମ୍ପରା ନୁହେଁ, ଏହା ନିଜେ ହିଁ ଗୋଟିଏ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା। ତେବେ ଏହି ସଂସ୍କୃତି ଶିକ୍ଷା ଦିଏ କେମିତି? ଦେଖନ୍ତୁ, ପ୍ରଥମେ ତ ଏହା ନୈତିକ ଶିକ୍ଷା ଦିଏ, ଯାହା ସମାଜକୁ ଏକାଠି ବାନ୍ଧି ରଖେ। ତାପରେ ଏହା ଭିନ୍ନ ଭିନ୍ନ କାହାଣୀ ମାଧ୍ୟମରେ ଆମର ଆଧ୍ୟାତ୍ମିକ ବିଶ୍ୱାସକୁ ମଜବୁତ କରେ। ତା ଛଡ଼ା ମନ୍ଦିରର ସେହି ଅପୂର୍ବ କାରୁକାର୍ଯ୍ୟ ଆମ ଭିତରେ ସୌନ୍ଦର୍ଯ୍ୟ ବୋଧ ଜାଗ୍ରତ କରେ। ଆଉ ଶେଷରେ ଦେବଦାସୀ ପରମ୍ପରା ଭଳି କଳା ମାଧ୍ୟମରେ ଏହା ସମର୍ପଣ ଆଉ ତ୍ୟାଗର ମହତ୍ତ୍ୱ ବିଷୟରେ ଶିଖାଏ। ଏବେ ଆସନ୍ତୁ ଆମ କାହାଣୀର ଆରମ୍ଭକୁ ପୁଣି ଫେରିବା। ଆମେ ଯେଉଁ ବିଶ୍ୱସ୍ତରୀୟ ରଥଯାତ୍ରାରୁ ଆରମ୍ଭ କରିଥିଲେ, ଚାଲନ୍ତୁ ତାକୁ ଏବେ ଏକ ନୂଆ ଆଉ ଗଭୀର ବୁଝାମଣା ସହିତ ଦେଖିବା। ତେବେ ପୂରା କଥାଟାକୁ ଯଦି ଦେଖିବା, ଏ ଯାତ୍ରାଟା ବହୁତ ଚମତ୍କାର। ପୁରୀର ଗୋଟିଏ ଛୋଟ ଜାଗାରୁ ସଦ୍ଭାବନାର ଏକ ସଂସ୍କୃତି ଆରମ୍ଭ ହେଲା। ଏହା ନୃତ୍ୟ ଆଉ କଳାରେ ନିଜକୁ ପ୍ରକାଶ କଲା। ଅନେକ ବାଧାବିଘ୍ନ ଆସିଲା, କିନ୍ତୁ ଏହା ବଞ୍ଚି ରହିଲା। ଆଉ ଆଜି ରଥଯାତ୍ରା ଭଳି ଉତ୍ସବ ମାଧ୍ୟମରେ ଏହା ସାରା ବିଶ୍ୱରେ ପହଞ୍ଚି ପାରିଛି। ତେବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ଯାତ୍ରା ଆରମ୍ଭ ହୋଇଥିଲା ମାତ୍ର ଗୋଟିଏ ସ୍ଥାନରୁ, ପୁରୀର ଗୋଟିଏ ମନ୍ଦିରରୁ। ଆଉ ଆଜି ଏହା କୋଟି କୋଟି ଲୋକଙ୍କର ଏକ ବିଶ୍ୱସ୍ତରୀୟ ସମୁଦାୟରେ ପରିଣତ ହୋଇଛି। ଏହା କେବଳ ଏକ ଧାର୍ମିକ ବିଶ୍ୱାସ ହୋଇ ରହିନି, ବରଂ ଏକ ସାଂସ୍କୃତିକ ସେତୁ ପାଲଟିଛି, ଯାହା ସମସ୍ତଙ୍କୁ ଯୋଡ଼ି ରଖିଛି। ତେବେ ଶେଷରେ ଏହା ଆମକୁ ଏକ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଉଛି, କେମିତି ଗୋଟିଏ ପ୍ରାଚୀନ ସଂସ୍କୃତିର କଳା, ବିଶ୍ୱାସ ଆଉ ମୂଲ୍ୟବୋଧ ଆଜିର ଏହି ଆଧୁନିକ ଦୁନିଆରେ ନିଜ ପାଇଁ ନୂଆ ନୂଆ ଅର୍ଥ ତିଆରି କରିଚାଲିଛି? ବୋଧହୁଏ ଏହା ହିଁ ଏକ ସଂସ୍କୃତିର ଜୀବନ୍ତ ହେବାର ପ୍ରକୃତ ପରିଚୟ।